ଭାରତରେ ପହଞ୍ଚିଲା ସ୍ପୁଟନିକ୍ ଭି ର ଦ୍ୱିତୀୟ ପର୍ଯ୍ୟାୟର ଟିକା। ସ୍ପୁଟନିକ୍ ଭି ର ଲାଇଟ୍ ଭର୍ସନ୍ ମଧ୍ୟ ବଜାରକୁ ଆସୁଛି। ସ୍ପୁଟନିକ୍ ଭି ହେଉଛି ରୁଷୀୟ ଭାରତୀୟ ଟିକା। ରୁଷୀୟ ରାଷ୍ଟ୍ରଦୂତ ନିକୋଲୋ କୁଦାସେଓ ଖୁସି ବ୍ୟକ୍ତ କଲେ। ରୁଷ ପଠାଇଥିବା ଦ୍ୱିତୀୟ ପର୍ଯ୍ୟାୟରେ COVID-19 ଟିକା ସ୍ପୁଟନିକ୍ ଭି ଆଜି ହାଇଦ୍ରାବାଦରେ ପହଞ୍ଚିଛି। ଭାରତ ସ୍ଥିତ ରୁଷୀୟ ରାଷ୍ଟ୍ରଦୂତ ନିକୋଲୋ କୁଦାସେଓ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। COVID-19 ବିପକ୍ଷରେ ରୁଷ ଓ ଭାରତ ଏହି ମିଳିତ ଲଢ଼େଇରେ ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଦୁଇ ଦେଶର ଦ୍ୱିପାକ୍ଷିକ ସହଯୋଗ ଗୁରୁତ୍ୱପୂର୍ଣ୍ଣ। ଏହି ସହଯୋଗ ଦୁଇ ଦେଶର ଉନ୍ନତି ଦିଗରେ ଅଗ୍ରସର ହେବ। ସ୍ପୁଟନିକ୍ ଭି ବିଶ୍ୱର ବିଭିନ୍ନ ଦେଶରେ ଫଳପ୍ରଦ ହୋଇଛି। COVID-19 ନୂତନ ଷ୍ଟ୍ରେନ୍ ବିପକ୍ଷରେ ମଧ୍ୟ ଏହା ଫଳପ୍ରଦ ବୋଲି ରୁଷୀୟ ବିଶେଷଜ୍ଞମାନେ ଘୋଷଣା କରିଛନ୍ତି। ସ୍ପୁଟନିକ୍ ଭି ହେଉଛି ରୁଷୀୟ ଭାରତୀୟ ଟିକା। ଆଶା କରାଯାଉଛି ଭାରତରେ ଏହାର ବାର୍ଷିକ ଉତ୍ପାଦନ 850 ନିୟୁତ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ନିକୋଲୋ କୁଦାସେଓ ପ୍ରକାଶ କରିଛନ୍ତି। As it has been repeatedly stated by the Russian Direct Investment Fund CEO, Mr. Kirill Dmitriev, Sputnik V is the Russian-Indian vaccine. We expect that its production in India will be gradually increased up to 850 million doses per year. Looking forward to further expanding our bilateral and multilateral cooperation with India to stop the pandemic. As we know, there are plans to introduce a single dose vaccine soon in India, Sputnik Light. Tebe suchana jogya Sputnik V madhya asanta saptahare market re upalabdha hebaku jauthiba bele Sputnik V ra light version madhya bazar ku asichi। ଯେଉଁଥିରେ ଲୋକଙ୍କୁ ଡବଲ ଡୋଜ୍ ନେବାକୁ ପଡ଼ିବନି, ସିଙ୍ଗଲ ବା ଗୋଟିଏ ଡୋଜ୍ରେ କରୋନାକୁ ମାତ୍ ଦିଆଯାଇପାରିବ। ରୁଷର କହିବା ଅନୁଯାୟୀ ଏହି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ 80% ପ୍ରଭାବ ପକାଇବ ଓ ସଂକ୍ରମଣରୁ ରକ୍ଷା ପାଇବାର କ୍ଷମତା ମଧ୍ୟ ବଢ଼ାଇବ। ଭାରତରେ ଏହି ଭ୍ୟାକ୍ସିନ୍କୁ ଏପ୍ରିଲ ମାସରୁ ମଞ୍ଜୁରୀ ଦିଆଯାଇ ସାରିଛି। ଭାରତର କେନ୍ଦ୍ରୀୟ ଔଷଧି ପ୍ରାଧିକରଣ ମଧ୍ୟ ଏହାକୁ ବ୍ୟବହାର ପାଇଁ ମଞ୍ଜୁର କରିଛି। ଆଶା କରାଯାଉଛି ଏହାର ପ୍ରଭାବ ସକାରାତ୍ମକ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।